ଆମେ ବ୍ୟବସାୟୀ ମହାସଂଘ, କୋଲ୍ଡ ଷ୍ଟୋର୍ ମାଲିକ ଏବଂ ରିଟେଲର୍ମାନଙ୍କ ସହିତ ଆଲୋଚନା କଲୁ ଏଥିପାଇଁ ଯେ ଆଳୁ ଉପରେ ସମସ୍ୟାଟା ଲାଗି ରହୁଛି। ଆମେ ତାଙ୍କୁ ସେଇଟା ନିବେଦନ କଲୁ ଯେ ସଫିସିଏଣ୍ଟ ଆଳୁ କେମିତି ବାହାରୁ ଆସିବ, ସେ ଯେଉଁ ରାଜ୍ୟରୁ ହଉ ପଛେ ଆସିବ, ଖାଉଟି କେମିତି ପାଇବେ, ଖାଉଟି ସୁଲଭ ମୂଲ୍ୟରେ କେମିତି ପାଇବେ, ସେହି ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଆବଶ୍ୟକ ପଡ଼ିଲେ ନାଫେଡ଼କୁ ମଧ୍ୟ ଆମେ ଡକେଇଥିଲୁ, ନାଫେଡ଼ ସହିତ ଆମେ କଥାବାର୍ତ୍ତା ହେଇଛୁ ଏବଂ ନାଫେଡ଼ ମଧ୍ୟ ବିଭିନ୍ନ ରାଜ୍ୟର ମୂଲ୍ୟ ଏବଂ ଆଭେଲେବିଲିଟି ବାବଦରେ ଇନକ୍ୱାରି କରିକି ଆମକୁ କହିବେ। ତେଣୁ ଯେମିତି ଖାଉଟି ଅସୁବିଧାରେ ନ ପଡ଼ିବେ ସେଥିପାଇଁ ବୈଠକଟା ବସିଥିଲେ। ଗୋଟେ ବିରୋଧୀ କହୁଛନ୍ତି ଯେ ପଞ୍ଜାବ ଆଉ ୟୁପି କଥାଟା ସେତେ ମାତ୍ରାରେ ସକ୍ସେସ୍ ହେଇନି, କେବଳ ଆପଣମାନେ କ୍ରାଇସିସ୍ ମ୍ୟାନେଜ୍ କରିବା ପାଇଁ ଏ କଥା କହୁଛନ୍ତି। ନାଇଁ ନାଇଁ ସେମିତି ନାହିଁ, ଉତ୍ତରପ୍ରଦେଶର ଆଳୁ ବି ଅନଲୋଡ଼ ହେଇଛି, ବିଭିନ୍ନ ସହରମାନଙ୍କରେ ଅନଲୋଡ଼ ହେଇଛି। ଯେଉଁ କୁହାଯାଉଛି ଯେ ଉତ୍ତରପ୍ରଦେଶ ଆଳୁ ଖରାପ, ଇଏ ବି ନୁହେଁ, ଉତ୍ତରପ୍ରଦେଶ ଆଳୁ ବହୁତ ଭଲ କ୍ୱାଲିଟିର ଆଳୁ, କିଛି ଅସୁବିଧା ନାହିଁ। ରେଟ୍ ମଧ୍ୟ ପାଖାପାଖି ୱେଷ୍ଟବେଙ୍ଗଲ ସହିତ ଉତ୍ତରପ୍ରଦେଶର ପ୍ରାୟ ସମାନ ଆସୁଛି। ତେଣୁ ଆମେ ନିବେଦନ କରିଛୁ ଆମର ବ୍ୟବସାୟୀ ମହାସଂଘକୁ ଯେ ଯେଉଁଠି ବି ହଉ ଆଳୁ ସଫିସିଏଣ୍ଟ ଯେମିତି ଆଭେଲେବିଲିଟି ହେବ, ସବୁ ସହରରେ ସବୁ ବଜାରରେ ମିଳିବ ଏବଂ ସୁଲଭ ମୂଲ୍ୟରେ ମିଳିବ, ଏଇଥିପାଇଁ ଏ ବୈଠକଟା ସେଇଥିପାଇଁ ଏ ବୈଠକ ଡକା ହେଇଥିଲା। କେଉଁଠି ନାହିଁ ବୋଲି ମୁଁ ଶୁଣିଲି, କେଉଁଠି ଅଧିକା ରେଟ୍ ବୋଲି ଶୁଣିଲି, ଶୁଣିଲା ପରେ ଇମିଡ଼ିଏଟ୍ ଏ ବୈଠକ ଡକା ହେଇଥିଲା ଏବଂ ତାର ସମାଧାନ କରିବା ପାଇଁ ଏ ବୈଠକ ଡକା ହେଇଥିଲା। ମୁଁ ଭାବୁଛି କାଲିଠୁ ଇଏ ପ୍ରୋବ୍ଲେମ୍ ସଲ୍ଭ ହେବ। ମୋ ପାଖରେ ରିପୋର୍ଟ ଅଛି ଯାହା 30-35-35 ଭିତରେ ମିଳୁଛି ଆଳୁ ଏବଂ ଆମେ ଠିକ୍ ରେଟ୍ରେ କେମିତି ସଫିସିଏଣ୍ଟ ଜିନିଷ ମିଳିବ ଆଳୁ, ସେଇଥିପାଇଁ ବୈଠକ ଡାକି ଆଳୁ ପାଇଁ ଗୋଟେ ଘଟଣା କରିବା ପାଇଁ ଭୁଲ ଭାଲ କରିବା ପାଇଁ ଗୋଟେ ଯୋଉ ମାନେ ଗୋଟେ ଭୁଲ କଥା ମାର୍କେଟରେ ସ୍ପ୍ରେଡ୍ ହେଉଛି କି ଯେ 40-50 ମିଳୁଛି, ନାଇଁ ନାଇଁ କହୁଛନ୍ତି 30-32 ନାଇଁ 40-50 ନୁହେଁ, ଏଟା ମିଛ କଥା। ଆଉ କିଏ କେଉଁଠି ତା ଗୁଡ଼ା ଖବର 42 ସେମାନଙ୍କ ଉପରେ ଆକ୍ସନ ହେବ, ଆମେ ଦେଖିବୁ କିଏ ଚଢ଼ା ରେଟ୍ରେ ବିକୁଛନ୍ତି, ଯଦି ଆମେ ଦେଖିବୁ ତାକୁ ଇନକ୍ୱାରି କରିବୁ, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଖବର ଅଛି କି ବିଭିନ୍ନ ଯେଉଁ ହାଟ ସଂଘ ସବୁ ସେମାନେ ବିଜେଡ଼ିର ନେତା ଥିଲେ, ସେମାନଙ୍କ ସ୍ତ୍ରୀ ମାନେ ସେମାନେ କର୍ପୋରେଟର ହେଲେ, ଆମେ ଦେଖିବା ସେମାନେ ଜାଣିଛନ୍ତି ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି କରୁଛନ୍ତି। ତାପରେ ଅନୁଧ୍ୟାନ କରିବା, ସରକାରଙ୍କୁ କେହି ବଦନାମ କରିପାରିବେ ନାହିଁ, ସରକାର ସଚେତନ ଅଛନ୍ତି। ଖାଉଟିମାନଙ୍କୁ ଠିକ୍ ଢଙ୍ଗ ମାନେ ରେଟ୍ରେ ଆମେ ସୁଲଭ ମୂଲ୍ୟରେ ଆଉ ଦେଇଦେବା, ଆବଶ୍ୟକ ଅନୁଯାୟୀ ଯୋଗାଇ ଦେବା। ନାଇଁ ସେଇଥିପାଇଁ ଆକ୍ସନ ପାଇଁ ହିଁ ବୈଠକ ଡକା ହେଇଥିଲା। କାଲିଠାରୁ କେମିତି ଆଳୁ ସଫିସିଏଣ୍ଟ ମିଳିବ ଏବଂ ଠିକ୍ ରେଟ୍ରେ ମିଳିବ ସେଇଥିପାଇଁ ଏ ବୈଠକ ଡକା। ଧନ୍ୟବାଦ।